ଉତ୍ତରରେ ପ୍ରିୟଦର୍ଶୀଙ୍କ ପ୍ରତିଶ୍ରୁତି, ଉଠା ଦୋକାନୀଙ୍କ ସ୍ଥାୟୀତ୍ୱ, ପ୍ରିୟଦର୍ଶୀଙ୍କ ଦାୟିତ୍ୱ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଜୋରଦାର ପ୍ରଚାର କରୁଛନ୍ତି। ଆଜି ସେ ୱାର୍ଡ ନମ୍ବର 22 ସ୍ଥିତ ଶ୍ୟାମପୁର ଅଞ୍ଚଳରେ ବିଭିନ୍ନ ସାହିରେ ସଭା ସମିତି କରିବା ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସନ୍ଧ୍ୟାରେ ଶୈଳଶ୍ରୀ ବିହାର ଫେଜ 2 ଛକରୁ ରୋଡ ଶୋରେ ବାହାରିଥିଲା। ଶୈଳଶ୍ରୀ ବିହାର ଡମଣା ପଟିଆ ଛକ ପରିକ୍ରମା କରିଥିଲେ ପ୍ରିୟଦର୍ଶୀ। 500 ବାଇକ୍ ଆରୋହୀଙ୍କ ସହ ଶତାଧିକ କର୍ମୀ ରାଲିରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପ୍ରିୟଦର୍ଶୀ କହିଥିଲେ ଯେ ଉଠା ବ୍ୟବସାୟୀଙ୍କ ଦୋକାନକୁ ସରକାର ବିଏମ୍ସି ଓ ବିଡିଏକୁ ଲଗାଇ ଉଚ୍ଛେଦ କରିଛନ୍ତି, ଫଳରେ ସେମାନେ ଜୀବିକା ହରାଉଛନ୍ତି, ବହୁ ଦୁଃଖ କଷ୍ଟରେ ରହୁଛନ୍ତି। ସେମାନଙ୍କୁ ଥଇଥାନ କରାଯାଇନି, ବିଜେପି ଜିତିଲେ ସେମାନଙ୍କୁ ଥଇଥାନ କରାଯିବ। ଉଠା ଦୋକାନୀଙ୍କ ସ୍ଥାୟୀତ୍ୱ ପ୍ରିୟଦର୍ଶୀଙ୍କ ଦାୟିତ୍ୱ ବୋଲି ସେ କହିଥିଲେ। ଏଠାରେ ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାରଙ୍କୁ ଏଠାକୁ ଆଣିବାକୁ ପଡ଼ିବ ବୋଲି ପ୍ରିୟଦର୍ଶୀ କହିଥିଲେ। ଏଥିପାଇଁ ବିଜେପିକୁ ଡବଲ ପଦ୍ମଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ଏହି ସମୟରେ ଶତାଧିକ ଉଠା ଦୋକାନୀ ମହିଳା ପୁରୁଷମାନେ ପ୍ରିୟଦର୍ଶୀଙ୍କୁ ସ୍ୱାଗତ କରିବା ସହ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।